ଏକ୍ଜାମ୍ ବର୍ତ୍ତମାନ ଏବେ ଯାଉଛୁ ହେଲେ ଆମ ଆଜି ଏକ୍ଜାମ୍ ସରିଲା ପରେ ପୁଣି ରିଟର୍ନ ଘରକୁ ନଡ଼ିଆ ଗଛ ବେଶୀ ନଡ଼ିଆ ଗଛ ପଡ଼ୁଛୁ ଗଛ ଚାରା ଯାକ ନେଉଛନ୍ତି ପେଟ୍ରୋଲ ପମ୍ପ ପେଟ୍ରୋଲ ପକେଇବା ପାଇଁ ଆସୁଛୁ ଏକ୍ଜାମ୍ ଦେବା ପାଇଁ ସକାଳ ଟାୟାର୍ଡ଼ ହେଇଯାଏ ଏକ୍ଜାମ୍ ହଲ୍ରେ ପହଞ୍ଚିଲା ବେଳକୁ ଲଞ୍ଚ ବିରିୟାନୀ ଫ୍ରାଇଡ଼୍ ରାଇସ୍ ଆଜି ଆମ ରଙ୍ଗମୁଖୀ କଲେଜର ଷ୍ଟୁଡେଣ୍ଟ ପ୍ରିନ୍ସିପାଲ ସବୁ ମିଶିକି ଲଞ୍ଚ କରୁଛୁ କ'ଣ କହୁଛନ୍ତି ସମସ୍ତ ସାଥ କରି ନାହିଁ କରି କରି ଗ୍ରେଭ ଆସନ୍ତି ଗ୍ରେଭ ମୋର ଚିକେନ କରି ଦେଇଛି କ'ଣ ମିଲି କେମିତି ହେଇଛି ଟେଷ୍ଟି ଗୁଗୁଲ କେମିତି ହେଇଛି ମୁକୁଲ କେମିତି ହେଇଛି ଟେଷ୍ଟି ୱାଓ ବିରିୟାନୀ ସାଙ୍ଗକୁ ପେପ୍ସି ସେଭେନ ଅଫ୍